ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ଆଜି ମୁଁ ଫ୍ରୁଟ୍ ଜୁସ୍ ବନେଇ ଦେଇଥିଲି, କାରଣ ମର୍ଣ୍ଣିଂରୁ ଆଜି ଚା ସ୍କିପ୍ କରିଦେଇଥିଲି। ଯେହେତୁ ମୁଁ ଉପାସ କରିଥିଲି, ସେଥିପାଇଁ ଟିକେ ଜୁସ୍ ବନେଇକି ପିଇ ଦେଇଥିଲି ଆଉ ବାବୁଙ୍କୁ ବି ଦେଇଥିଲି। ତାପରେ ଦହି ପଖାଳର ଆରେଞ୍ଜମେଣ୍ଟ କରିଥିଲି। ମୋର ଥିଲା ଭେଜ୍, ତାଙ୍କର ଥିଲା ନନ୍ ଭେଜ୍। ତ ସମସ୍ତେ ମିଶିକି ପଖାଳ ଏନ୍ଜୟ କରିଥିଲୁ। ତାପରେ ଯେଉଁ ନିଦଟା ଆସିଥିଲା ଲୋ ମା! ଶୋଇକି ଉଠିଲା ପରେ ଦେଖିଲି ବାପା ବୋଉ ଘରକୁ ଆସିଛନ୍ତି। ତ ମୋ ବୋଉ ଆସିଥିବ, ପୁଣି ତା ନାତିକି ଗେହ୍ଲା କରିବନି, ସେଇଟା କେମିତି ହେବ? ବହୁତ ସାରା ଗେହ୍ଲା କଲା ପରେ ମୁଁ ଟିକେ ଫଟାଫଟ ଚା ଜଳଖିଆର ବ୍ୟବସ୍ଥା କରିଦେଇଥିଲି। ବାପା ବୋଉଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆମର ସଡନ୍ ଆସିଗଲେ ସିସିଟିଭି ଲଗେଇବା ପାଇଁ। ତ ସିସିଟିଭି ଲଗେଇବା ଭିତରେ ଆମେ ହଜବେଣ୍ଡ ୱାଇଫ୍ ଟିକେ ରେଡ଼ି ହେଇଗଲୁ। ଆମର ଆଜି ଗୋଟେ ରିସେପସନ୍ ପାର୍ଟି ଥିଲା। ତ ମୁଁ ଗୋଟେ ବହୁତ ବଢ଼ିଆ ବ୍ଲାକ୍ ଶାଢ଼ୀ ପିନ୍ଧି ଦେଇଥିଲି ଆଉ ବାପା ବୋଉ ସେଇ ଟାଇମ୍ରେ ବି ପଳେଇଥିଲେ। ତାପରେ ଆମେ ଦୁଇ ଜଣ ଯାକ ରେଡ଼ି ହେଇକି ରିସେପସନ୍ ପାର୍ଟିରେ ଆସିକି ପହଞ୍ଚି ଯାଇଥିଲୁ। ତ ମୋ ଶାଢ଼ୀଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଉପରେ ଟ୍ୟାଗ୍ କରିଦେଇଛି, ବାଇ କରିବେ। ଆଉ ହଁ, ଖାଇବା ବେଳେ ଯେଉଁ ଡ୍ରେସ୍ଟା ପିନ୍ଧିଥିଲି, ତାକୁ ବି ଟ୍ୟାଗ୍ କରିଦେଇଛି, ବାଇ କରିବେ। ତ ଫାଷ୍ଟ ଷ୍ଟାର୍ଟର ଏନ୍ଜୟ କଲା ପରେ ମେନ୍ କୋର୍ସ ଏନ୍ଜୟ କଲୁ। ଖାଇବା ବହୁତ ବଢ଼ିଆ ଥିଲା। ଆମ ସହିତ ମାମୁଁ ଝିଅ କଣ୍ଢେଇ ଆଉ ତାଙ୍କ ପୁଅ ହରିଓମ ବି ଯାଇଥିଲେ। ଏଇଠି ବ୍ଲଗ୍ ଏଣ୍ଡ କରୁଛି, ରହୁଛି। Bye, love you.